ଜୁହାର ଜୟ ମା ସବୁଲାଗି ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ସଣ୍ଡେରେ ଆମେମାନେ ପଲେଇ ଆସିଛୁ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ସମ୍ବଲପୁର ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ନିକେ। ତ ମାଙ୍କ ଦର୍ଶନ ବହୁତ ଦିନ ନେଇ କରିଥିଲି, ମାଙ୍କେ ବହୁତ ଖୁଶି ଲାଗୁଥିଲା। ତ ମା ନେଇକି ପଲେଇ ଆସିଛୁ, ଆସିଲା ବେଳେ ରଖିକି ବି ନେଇକିରି ଆସିଛୁ, ତାର ଚୁଟି କାଟିବାର ଥିଲା। ତ ମାଙ୍କର ପାଖେ ଆସିକିରି ସମ୍ବଲପୁର ଆସିକିରି ମାଙ୍କର ଦର୍ଶନ ନେଇ ହେଲା, ତ ସମ୍ବଲପୁର ଆସିବାର ଥିଲା। ଛଅ ସାତ ମାସ ହେଇଗଲା ସମ୍ବଲପୁର ନେଇ ଆସିଥିଲି, ଆଜି ଆସିଛୁ। ତ ଚାଲୁନ୍ ଯିମା ମାଙ୍କ ଦର୍ଶନ କର୍ମା, ଫେରକେ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କର୍ମା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବାର ଲାଗି ବିଲକୁଲ ବି ନେଇ ପଡ଼ିବେ। ତ ଚାଲୁନ୍ ମାଙ୍କର ଦର୍ଶନ କର୍ମା। ତପନ୍ ଚାଲିଯିବା। ମାଙ୍କର ମା ସମଲେଇ ଟେମ୍ପୁଲଟା 16 ଶତକରେ ବନା ହେଇଥିଲା ସମ୍ବଲପୁରର 7 ନମ୍ବର ରାଜା ଯେଥିରେ ଛତ୍ରସାଇ ଦେଓ, ଯିଏକି 1657ର 1665 ଭିତରେ ଥିଲେ, ଆଉ ସେ ମାଙ୍କର ମନ୍ଦିରଟା ବନେଇଛନ୍। ତ ମନ୍ଦିର ଦର୍ଶନ କରିକି ଆସିଲା ପରେ ଏଇଟା ଅଟକିଛୁ ବୁଢ଼ାଭାଇ ପାଖେ, ଆଉ HDFC ATM ସାମ୍ନାନେ ଦହିବରା ଟିକେ ଖାଉଛୁ, ଆଉ ସିଆଡ଼େ ରଖିର କାମ ଷ୍ଟାର୍ଟ ହେଇଗଲାନ। ତ ଜଲ୍ଦି ଜଲ୍ଦି ଦହିବରା ଖାଇକିରି ବାହାରିମା, ବହୁତ ଗରମ ହେଉଛେ, ଆଉ ନାଇଁ କହୁନ ହାଲତ ଖରାପ। କେତେ ସୁନ୍ଦର ଦେଖେଇ ଦେଉଛ, ଘରେ ହଇରାଣ କରୁଛ ଆମକୁ, ହଇରେ ଆରାମ। ତୁ ଗାଧି ଦେଲୁ, ତୁ ସଫା ହେଇଗଲୁ, କୁକୁ ପଡ଼ୁଛୁ, ଆଟିକେ ଗଲେ ଯିମା ଘର ଯିମା। ଖରା ବହୁତ ହେଉଛି, ଏକ ବାଇଲାନ ବେଦି ଢାବା ପହଞ୍ଚିଗଲୁ, ଆଉ ଏବେ ରଖି ଦେଖୁନ୍ ତଳେ ବସିଛେ, ଆଉ ମଗା ହେଇଛେ ଇଆଡ଼େ ପହଞ୍ଚିଗଲୁନୁ, ଆଉ ସାଙ୍ଗେ ସାଙ୍ଗେ ବସିଛୁ ଆଉ ଖାଉଛୁ। ଏବେ ଏଇଟା ଆସିଛେ ଆଉ ରଖି ଅଛେ, ରୁଟି ଗୋଟା ମଗା ହେଇଛେ ଇହାଦେ, ଆଉ ରଖି ଟିକେ ରେଷ୍ଟ କରୁଛେ, ତାପରେ ବାହାରମା। ଦେଖୁଛି ଦତର ଲାଗି ଅଣ୍ଡା ଆଣିକି ଦେଲେ ନା, ତୁମେ କାହିଁ ଭୋଗୁଛୁ? ସୁନା ପିଲା ହେଇକି ରହିବୁ ନା, ସୁନା ପିଲା ହେଇକି ରହ ହେଲା। ଆମର ଇଆଡ଼େ ରୁଟି ଆଉ ପନିର ଚନା ମସଲା ଆଉ ଅଣ୍ଡା ଢାବା ଫ୍ରାଏ ଆସିଗଲା, ଆଉ ଏଇଟା ଖାନା ଷ୍ଟାର୍ଟ ହେଉଛେ, ଖାଇମା ଆଉ ବାହାରମା। 6 hours later ଶ୍ରୀମନ୍ନାରାୟଣ ନାରାୟଣ ହରି। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଆଉ ମୁଁ ପହଞ୍ଚି ଯାଇଥିଲି ଅରେ ଓଲେ, ଆଉ ବହୁତ ସାରା ଖରା ହେଉଥିଲା, ଆସୁ ସାର୍ ଇଲେକ୍ଟ୍ରିକ୍ ସକ୍ ମାରିଲା ମ୍ୟାଡ଼ମ୍ ପଡ଼ିଥିଲି ଖଟେ, ଆଉ ହେଇଗଲା 6:30, ଆଉ ତାପରେ ରାତି ଦିନ ଲାଗି ପ୍ରିପାରେସନ ସବୁ ଚାଲିଛେ। ତ କାଣା ପ୍ରିପାରେସନ ଚାଲିଛି ଚାଲୁ ଦେଖୁନ, ଆପଣ ଭାବୁଥିବେ ନିଆଁ ବି ଖାଇବାର ଅଛି ଏନ୍ତା ନେଇଛି ଆଜ୍ଞା। ଏଇଟା ଦେଖୁନ୍ ମାଛ ମଞ୍ଜିର ଭଜା, ଏଇଟା ଚିଙ୍ଗୁଡ଼ି ଝୋଳ, ଆଉ ଚିଙ୍ଗୁଡ଼ି ଫ୍ରାଏ କେମିତି ହେଲା? ଚିଙ୍ଗୁଡ଼ି ଫ୍ରାଏ ସେନ ଅଛି, ଆଚ୍ଛା ସେନ ଅଛି, ହେବା ହଁ ଦୁଇଟା ଅଛି ମିଶେ, ଗରମ ଗରମ ଭାତ ଡାଲି ଆଉ ମସ୍ତ ହେବା। ଆଉ କାଲି ଲାଗି ବିରି ଚଲ ବୁତରା ହେଲା, ଏଠି ବୁଲେଇ ନହେଲେ କାହା ପିଠା ବୁଲିରେ ହେବା। ଥଣ୍ଡା ଥଣ୍ଡା ପାଣି ଅଛି, ଓ ହଁ ଥଣ୍ଡା ଥଣ୍ଡା ପାଣି ଅଛି, ଆଉ ଖାଇମା ଇଆଡ଼େ ରଖି ସେନ ଯାହା ହେତ୍କିନ ଖାଇଥିଲା, ବହୁତ ଭୁକା ହେଉଥିଲା, 4 ଥର ମାଗି ପକେଇଥିଲା, ଦେଖୁନ୍ କେତେ ପତଳା ହେଇଗଲୁ, ଆରେ ଛେଲ ଛୁଆ ହେଇଗଲୁ ତୁ ରକି, ତୁ ଛେଲ ଛୁଆ ହେଇଗଲୁ, ହଁ ଖା ଖା ଆ ଖାଇଦେ ଖାଇଦେ ଭାତ ଅଣ୍ଡା ଖାଇଲା ସେ, ଆଉ ଖାଉଛେ ଏନର୍ଜି ଲେଭେଲ୍ ଡାଉନ୍ ହେଇଗଲାନ। ORS ଫରେସ୍ ସାଲେନ୍ ଫାଲେନ୍ ଗୋଟେ ଲଗାଲେ କି ପୁରା ଥିଲେ ହାଲତ ଖରାପ ହେଇଗଲାନ, ପୁରା ଖରା ଧୋକା ଯେନ୍ ହେଉଥିଲା ନିକେ ଗାଡ଼ି ଦିନ ଆଇଲା ବେଲେ। ଓ ଆଜି ଗୋଟେ ନୂଆ ରାସ୍ତା ଦେଖିଲି ସମ୍ବଲପୁର ଓଭରବ୍ରିଜ୍ ଦେଖିକରି ଘଣ୍ଟେଶ୍ୱରୀ ଦେଖିକରି ଆସିଲୁ, ବହୁତ ମଜା ଲାଗିଲା ସେ ନୂଆ ରାସ୍ତାରେ, ଆଉ ଆସିକିରି ରେଷ୍ଟ କରିଥିଲୁ, ଆଉ ଖାନାପିନା ଇହାଦେ ଚାଲବା, ଆଉ ଅଧା ଘଣ୍ଟା ଯେଉଁ ଭାଦୁଆ ଥଣ୍ଡା ହେଉ, ଡାଲ ଟିକେ ପଡ଼ଝା ହେଇଯାଉ, ଆଉ ଖାନାପିନା କର୍ମା, ଡାଲ ପଡ଼ଝା ହେବା, ଦେଖ ପଡ଼ଲା ଡାଲ ପଡ଼ଝା ହେବା, ତାପରେ
खाना पीना स्टार्ट हवा। तोर खाना पीना सर लगती कहीं आलू है बाबा हीरो किधर किधर हीरो किधर जाओ जाओ गुड नाइट। तो आम डल फोरजान पकासूँ सुखा मिर्चा लहसुन पान मुहरी आउ जीरा आउ सोरस। तो आम तीन फुटन पकासूँ पाँच फुटन जिन जगार मेथी फेथी पकड़ा मजा नहीं आसे। तो डालटा के पड़जिमा तो मस्त मस्त भात टिके थंडा ही आसवा पूरा हल हल होचे टिके थंडा ही आसवा मस्त मस्त खाएमा साढ़े एसी अन अच्छे थंडा खाएमा ना जीवन पट क्रा पल। तो कचा मिर्चा ना था सुखा मिर्चा ना था कचा मिर्चा दिखे गैस सर करे नहीं ठीक अच्छे। आउ इे टी गुटे चली से क्या भाषा कहे आम आम तीवान तीन ताम पिम पिम कर बुझ बागो आम डिनर आसीगला आटा बोधे फास्ट टाइम है रात बेला आम आईस खोचू ना कि रात बेला हाँ सकाले ना खाए ना आम रात बेला आईस नहीं खाऊ गोटे अवध लगसी भाई क्या करेंगे आज नहीं खाई बेला फेवरेट जिनसे खाऊ आओ खाना पीना कर सारा पर रेस्ट करमा कल ड्यूटी डे आउ थका लगे ना बहुत बस खाना पीना करवार अच्छे आउ पढ़ीदेवार अच्छे सकाल पाई जबार अच्छे ना बहुत झुमरा लगे। तो आपण मैंने भिड क्या लगला कहे के कहे कमेंट करके कहे आउ भल पाइबार के देखा लाइक करके देखा आ चैनल के सब्सक्राइब करवा बिल्कुल भी नहीं भूलें शेयर करवा बिल्कुल नहीं भूलें आउ आपण मैंने भी आपंकर भिड छाड़े आम देखूँ आ बहुत सारा भल पाइबार देमु। तो रोचे लव यू ऑल जोहार जय मा सौदे। I'm not the one who's running out of time.